ଆମେ ସବୁ ବାହାରିଲୁ ଭୋଟ ଦବା ପାଇଁ। ଚାଲ ଆସ, ଆଉ କିଏ ରହିଲ? ଆସ ଆସ ଆସ, ମନସରେ ନାହିଁ ଆଉ କିଏ ରହିଲେ? ହଁ ଆଉ ଜଣେ ହେଲା ତ କନଫର୍ମ ସବୁ ଭିଡ଼ିଓ ହଉଛି, ଫଟୋ ଉଠା ହଉଛି। କୁଆ ଟିକେ ନାଇଁ, କୁହ କୁଆଡେ ଆମେ ଚାଲିଲି? ଆମେ ଭୋଟ ଦେବାକୁ ଯାଉଛୁ ସମସ୍ତେ ଆମ ପରିବାର। ହଉ ଆଜି ଗୋଟେ ଭଲ ଡିସ୍କସନ କରିବା, କାଲି ତାରିଣୀ କତି ଯିବାର ନାହିଁ। ତାପରେ କଥା ରଶ୍ମି ଦେଇ ଚଷମା ଆଣିନି ବୋଲି ବନ୍ଧୁ କରୁଛି, କିଏ ଚଷମା ଦେବେ ତାକୁ? ହବନି ମ୍ୟାନେଜର ବୁଲେଇଥାନ୍ତି। ନମସ୍କାର ହୁଅ ସବୁ, ଆମେ ସମସ୍ତେ ଆମେ ସମସ୍ତେ ଭୋଟ ଦେଇକି ଆସିବୁ, ଦେଖାଯାଉ କୋଉ ପାର୍ଟି ଜିତିଛି। ଆଚ୍ଛା, ତାମାନେ ଆମ ପାର୍ଟି ଜିତିବ ଗୋଟେ ପାର୍ଟି ମାନେ? ହଉ ଆସ ଯିବା, ଆମ ପାର୍ଟି।